All okay. ଆଉ ଟିକେ ଡାହାଣକୁ ଦେଖନ୍ତୁ। ଭୁବନେଶ୍ୱର କହିଲା। ଡାହାଣକୁ। କୋଉଠି ଦେଖ ଦେଖ, ଯୋଉ ବିଧାନସଭା ରାସ୍ତାଟା। ବିଶ୍ୱରଞ୍ଜନ ଆଚାର୍ଯ୍ୟ। ସେ ରାସ୍ତାରେ ପଳେଇଆ। ପ୍ରେସିଡେଣ୍ଟ, ସଭାପତି, ମୁତୁକା କର୍ମଚାରୀ ସରକାରୀ। ବିଧାନସଭା ଦେଖିକି ଯାଉଛୁ, ରାସ୍ତା ଦେଖିକି ଆମେ ଆଗରେ ବସିଛୁ। ଆପଣ କିଛି ଦିନ ପୂର୍ବରୁ ଆନ୍ଦୋଳନରେ ବସିଥିଲେ, ବର୍ତ୍ତମାନ ଫିର୍ ଆଉ ଥରେ ଆସିଛନ୍ତି, କ'ଣ? ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ବାରମ୍ବାର ଆମେ ରାଜରାସ୍ତାକୁ ଆସିବୁ। 15 ଦିନ ବସିଥିଲୁ, ପୁଣି ଆସିଛୁ। ଆମକୁ ସନ୍ତୁଷ୍ଟ କଲା ଭଳିଆ ଉତ୍ତର ତାଙ୍କର ଦପ୍ତରରୁ ମିଳୁନାହିଁ। ସିଏ ଆମକୁ ବୁଲେଇ ବାଙ୍କେଇ ସବୁବେଳେ ଅନ୍ଧକାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏକରେ ତ ଅନ୍ୟାୟ କରିଛନ୍ତି। ମୃତକ କର୍ମଚାରୀ, ସରକାରୀ କର୍ମଚାରୀ ପରିବାରକୁ 6 ମାସ ଭିତରେ ଥଇଥାନ କରିବା କଥା। ତାଙ୍କର ନିଜର ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି। କୌଣସି ଗାଇଡ଼ଲାଇନ୍କୁ ସିଏ ମାନୁନାହାନ୍ତି। ସବୁ ଗାଇଡ଼ଲାଇନ୍କୁ ଅବମାନନା କରି ପିଲାଙ୍କୁ ବର୍ଷ ବର୍ଷ ଅପେକ୍ଷା କରାଇଲେ। ଶେଷରେ 16 ନିୟମ ଆଣିଲେ। ଏଇ ଯେଉଁ ମୃତକ ସରକାରୀ କର୍ମଚାରୀ ପରିବାର ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଥିବ, ଯେତେ ଦିନ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ତେଣୁ ଆମେ ସେଇ ତିନି ଦଫା ଦାବି ଆମର। ଏକ, 90-90, ମାନେ 90-90 ରୁଲ୍ ହିସାବରେ ସମସ୍ତଙ୍କୁ ଚାକିରି ଦିଅନ୍ତୁ। 20-20 ଆବଲିସ୍ କରନ୍ତୁ। 10 ବର୍ଷ, 15 ବର୍ଷ, 20 ବର୍ଷ ଆମେ ଅପେକ୍ଷା କଲା ପରେ ଧୈର୍ଯ୍ୟ ନାହିଁ। ଏକାଥରେ ସବୁ ପିଲାଙ୍କୁ ଥଇଥାନ କରିଦିଅନ୍ତୁ। ଦୁଇ, ବ୍ଲକ୍ ଗ୍ରାଣ୍ଟ ଏଡେଡ଼କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣନ୍ତୁ। ତିନି, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଥଇଥାନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆମେ ବାରମ୍ବାର ନିବେଦନ କରିସାରିଛୁ, ତଥାପି ସେ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ସେ ଶୁଣିନାହାନ୍ତି, ଆମକୁ ଥଇଥାନ କରିନାହାନ୍ତି, ଆମକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ମୃତକ କର୍ମଚାରୀ, ସରକାରୀ କର୍ମଚାରୀ ପରିବାର ଏହି ରାଜରାସ୍ତାକୁ ଆସିବ, ନିଜର ହକ୍ ନେଇକି ଫେରିଲା ପର୍ଯ୍ୟନ୍ତ।